नमस्कार, लोक कल्याण कार्यक्रम को स्वागत करुच्छी मु लालमोहन। 75 वर्ष रे आम स्वाधीनता और गणतंत्र 7.5 दशंधिर विकास यात्रा ग्राम सभा पंचायत रु संसद लोकमत ही सबुठ पूरण हो लोक आकांक्षा सरकार को माळमाळ योजना प्रति सप्ताह गोटे सरकारी योजना को नहीं आम लोड़बू आपण को मत सरकार फेल पास आवरेज ना एक्सलेंट आपण करेंगे आकलन यह आम विशेष कार्यक्रम लोक कल्याण। आज आम लोक कल्याण देखा जल जीवन मिशन। वर्तमान राज्यर 1184 ग्राम से ग्रामीण जल और स्वच्छता समिति किंबा पानी समिति रही गोष्ठीगुड़िकर ग्रामीण स्तर में योजना कार्यकारिता 5 वर्षीय कार्य योजना प्रस्तुत करने क्षेत्र में गुरुत्वपूर्ण भूमिका रही। जल जोगाण व्यवस्थार परिचालना और रक्षणाबेक्षण में प्रमुख भूमिका रही। जरिया राज्यर प्रत्येक परिवार निकट में स्वच्छ टैप जल जोगाण सुनिश्चित हो पार। राज्य जल जीवन मिशन सफल कार्यकारिता निर्भर करुच्ची राज्य सरकार को आंतरिकता उपरे, कारण यह योजना राज्य सरकार को आंतरिकतार अभाव राज्य असफल हो। हम आने वाले दिनों में जल जीवन मिशन को लेकर के आगे बढ़ेंगे। जल संचय का ये अभियान जैसे स्वच्छता का अभियान चला था, जन सामान्य का अभियान बनना चाहिए। बुंदा बुंदा जल प्रतिश्रुति नहीं जलक्रांति आसब ही आसब खुशी समय आसब जत सबु घर को जल जीव कारण ये जल नुहे ये हूँ स्वाभिमान नुआ जीवन परिभाषा यही जल सुखिला देहरे जीवन आनी दिए यही जल ये जल नुहे ये जीवन दान हर घर नल हर घर जल हर घर नल पे जल पानी पाई जेतेबेले छोटो पिलाटी ढहल बिकळ होताय सेतेबेले सही पिलार कष्ट मा ही बुझिथाय। हेले पानी टिके पाई ताको काही केते दूर को जीवा को पड़तला। हेले देशर प्रधानमंत्री पानी पाई आखिरो बहुतबा लोह को बुझले आ आरंभला जल जीवन मिशन हर घर नल हर घर जल हर घर नल पे जल। सरकार के उस संकल्प का भी हिस्सा है जिसके तरह स्वराज की शक्ति को गांव के विकास का माध्यम बनाया जा रहा है। इसी सोच के साथ ग्राम पंचायत को स्थानीय संस्थाओं को अधिक से अधिक अधिकार दिए जा रहे हैं। जल जीवन मिशन में पानी पहुंचाने से लेकर पानी के प्रबंधन और रख रखाव पर भी पूरा जोर है और इसमें भी गांव के लोगों की भूमिका बहुत अहम है। गांव में पानी के स्रोतों के संरक्षण को लेकर भी काम किया जा रहा है। सरकार एक साथी की तरह है, एक सहायक की तरह आपकी विकास यात्रा में एक भागीदार की तरह आपके साथ है। प्रधानमंत्री का सबका साथ सबका विकास सबका प्रयास दृष्टिकोण को साकार करने पर राज्य गुड़िक सहभागित 3.60 लाख कोटी टंकार बजेट रे जल जीवन मिशन को कार्यान्वित करा जाउछि। मार्च 2024 सुधा हर घर जल हासिल पर लक्ष्य रखा जाइछि। पहले भी सरकारी योजनाओं पर अक्सर दिल्ली में ही बैठकर फैसला होता था किस गांव में कहां सोर्स टैंक बनेगा, कहां से पाइपलाइन बिछेगी। ये सब फैसले ज्यादातर राजधानियों में ही होते थे, लेकिन जल जीवन मिशन ने अब इस पूरी परिपाटी को ही बदल दिया है। गांव में पानी से जुड़े कौन से काम हो, कहां काम हो, उसकी क्या तैयारी हो, ये सब कुछ तय करने का फैसले लेने का अधिकार अब गांवों के लोगों को ही दे दिया गया है।
पानी के प्रोजेक्ट की प्लानिंग से लेकर रख रखाव और संचालन तक पूरी व्यवस्था ग्राम पंचायत करेगी, पानी समितियां करेंगी। पानी समितियों में भी 50% गांव की बहनें हो, गांव की बेटियां हो, ये भी सुनिश्चित किया गया है। किंतु ए दृश्य को देखंदु, पीवा पानी पई गोरा माठिया मुंडई लंबा धाड़ी रे जाउथवार एही दृश्य राजस्थान रो किंबा अन्य मरुभूमि रे थिबा अंचल रे देखिवा को मिले। किंतु समान दृश्य देखिवा को मिलिछि झारसुगुड़ा ब्लॉक अंतर्गत राजपुर पंचायत रो जुनानी मुंडा गाँव रे। एपरि दृश्य देखिले राज्य सरकार को प्रतिश्रुति और योजना रो वास्तवता केते ताहा स्पष्ट अनुमान करि हेबो। केवल खरा दिन नुहे वर्ष सारा करबा को पड़े एपरी कसरत। गाँव माटी तले रही ओरिएंट कोईला क्षेत्र 4 नंबर पुराना भूगर्भ कोईला खणी। माटी तले भूगर्भ कोईला खणी जो वर्षक 12 मास जल समस्या रही था। एठार कू कि नलकूप ना स्नान शौच पर दुईपड़ा मझे पोखरी एकम्र भरोसा। उपरपड़े पानी जलपाई कौन सी व्यवस्था ना। तलपड़े शिव मंदिर निकट में एक सरु झरणा रही से गिनारे जल संग्रह कर बाल्टी गरा और माठिया भर्ती करने को हुए। से ही पानी को पीवा और रोसे काम व्यवहार करा जाए। यही पानी विशुद्ध कि ना ता चिंता करने को समान को पाखरे समय न था। शोष मेटाइबा और आवश्यकता पूरण करने को समान को पाखरे अन्य किसी विकल्प ना। झारसुगुड़ा पर शिल्प खणिबहुल समृद्धशाली अंचल एपरी विकल अवस्था रही केवल देखिले आश्चर्य लगे। यही पड़ा को ईब नदी को जल जोगाण पाइप संजोग करपर पड़े टांकी रही किंतु पानी आसुना। खणी खदान भरा जुनानी मुंडा उदाहरण मात्र। राज्यर नुआपड़ा हो कि खणी खदान भरा बणाई उपखंड किंवा बालेश्वर शुद्ध पीवा पानी लोक एकस्रत संघर्ष कर जल को सप्लाई कर लोक घर को पहुँचावे तेब जी ता सुफल मिलला भाया कह सरकारी योजना वर्ष वर्ष धरी पड़ी रोचे योजना कागज पत्र रोचे फाइल रोचे फिजिकाली काम देखला फिल्ड में तार बहुत विपरीत देखा पड़े जेन कि लोक तार शोषण शिकार हो सरकार अर्थ खर्च होती लोक न्याय ना पाइबार। पानी आमर ने तो अब पानी गुलगुला है 12 मास 8 काले इन खाली ये नलकुआ थी भी नहीं बाहर सब तलटा खुदा ना बोले सब तल के पलि जाऊे पताल बोरींग मारले हेले नहीं हुए केते जगार बोरींग मारले न ये नलकुआ करले न सब जगार पानी नहीं हेबार आर हमके 12 मास 8 काल हमें इनू टिके टिके पानी ना हेसी बोले इनू हमें पानी नहीं कर चलुछू खाऊ टांकी भी देते टांकी भी तो पानी नहीं के भी नहीं जेई ना देख वर्षा हो खरा हो सब तो बोहूँ से मंदिर तर गोटे झरना पान बुझे से बोहूँ पानी पुना खाऊ समस्ते टैंकर आसूचे के यहाँ 2 हप्ता केत हो गलान आसूचे टैंकर के सखा दे के 12 बजे देवे यहाँ तो सब पर चलुँ गाँ जगेटा आ दुईपड़ा जिन अच्छे तीन पड़ा एंता चलुँ आर तो भारी समस्या अच्छे। सरकारी तथ्य अनुसार राज्य में एवं 25 जिले में 3463 गाँव में शुद्ध पीवा पा 7 सपन बड़ प्रश्न मार्च 2024 सुधा ओडिशा लोके पाइप जोगे शुद्ध पीवा पा पाइबे तो। अन्यपटे झारसुगुड़ा जिलापाल आगामी जून 2022 सुधा हीराकुद नदीबंधर सीधासलक टैप जरिया स्वच्छ जल पाइपर रॉ वाटर रिजर्वेयर कम आरंभ हो सारी ट्रीटमेंट प्लांट पीएचडी रो कि रूराल वाटर सप्लायर हो सब जगह ट्रीटमेंट प्लांट कार्य सरपाई जाते जगार डिस्ट्रीब्यूशन पाइपलाइन पिछा सर आते जगार कम चली तो आम भावु सबू कार्य आम 2022 अपन जून सुधा सारू एवं जिलार विभिन्न गाँव में सहर विभिन्न वार्ड में प्रत्येक घरे घरे पीवा पा जोगे दिजाव। जल जीवन मिशन अंतर्गत ओडापी रही 3323 कोटी टंकार केन्द्रीय अनुदान आर्थिक आवंटन परिमाण 4 गुणा वृद्धि होती। अंपटे वर्तमान राज्य में जो ढंग से जल जीवन मिशन कार्यकारी नहीं प्रश्न उठू। अगस्ट 15, 2019 जल जीवन मिशन आरंभ होगा समय राज्यर मात्र 3.10 लक्ष परिवार निकटरे टैप जल संजोग रही से वर्तमान सुधा 22.84 लक्ष परिवार को
ଟ୍ୟାପ୍ ପାଣି ସଂଯୋଗ ଯୋଗାଇ ଦିଆଯାଇଛି। ଫଳରେ ଓଡ଼ିଶାର ମୋଟ 85.66 ଲକ୍ଷ ପରିବାର ମଧ୍ୟରୁ ବର୍ତ୍ତମାନ 25.95 ଲକ୍ଷ ପରିବାର ନିକଟରେ ଟ୍ୟାପ୍ ପାଣି ସଂଯୋଗ ରହିଛି। ଓଡ଼ିଶା ସରକାର କେବଳ ବ୍ରାଣ୍ଡିଂରେ ବ୍ୟସ୍ତ ଅଛନ୍ତି, ସେ କାମଟା ଏତେ ସ୍ଲୋ ହେଉଛୁ ଯେ ସେମାନେ ତାମାନେ ଏଠି ପ୍ରମାଣ କରିଦେବା ପାଇଁ ଚାହୁଁଛନ୍ତି ଭାରତ ସରକାର ବା ମୋଦି ସରକାର ବା କେନ୍ଦ୍ର ସରକାର ଯେଉଁ ଯେଉଁ ଯୋଜନା କରୁଛନ୍ତି ସେ ଲିମିଟେଡ୍ ପିରିୟଡ଼ ଭିତରେ କରିପାରୁନାହାନ୍ତି, କିନ୍ତୁ ବାସ୍ତବରେ ମେକାନିଜମ୍ ହେଉଛି ରାଜ୍ୟ ସରକାରଙ୍କର। ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ରାଜ୍ୟ ସରକାରଙ୍କୁ ପଇସା ଦେବେ। ମୁଁ ଆପଣଙ୍କୁ କହି ରଖେ, ଆମେ ଦାୟିତ୍ୱ ନେବାର ମାତ୍ର କେଇ ଦିନ ଭିତରେ ଅର୍ଥାତ୍ ମାସେ ଭିତରେ ଯେଉଁ ଟଙ୍କାଟା କଥା କହିଲେ ସେ କଥା ଆମେ ପଠାଇଥିଲୁ, କିନ୍ତୁ ଦୁଇ ମାସ ପରେ ମୁଁ ଯେତେବେଳେ ଆସି ଦେଖିଲି ଓଡ଼ିଶାରେ କେବଳ ବ୍ରାଣ୍ଡିଂ ଚାଲିଛି। ତେଣୁ ଏଇଠୁ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେଉଁ ଯେତିକି ପରସେଣ୍ଟ କାମ ହୋଇଛି, ଯେଉଁ 30% ହଉ 33% ଯଦି ଆମେ କହିବା, ଏଇଟା ବହୁତ ଦୁର୍ଭାଗ୍ୟଜନକ। ଆମର ଯେଉଁ ଲକ୍ଷ୍ୟ ଅଛି 2023 ମସିହା ସୁଦ୍ଧା ହର୍ ଘର ଜଲ୍ ଜଲ୍ ଜୀବନ ମିଶନରେ ଯେଉଁ ଘରେ ଘରେ ପାଣି ପହଞ୍ଚିବା କଥା, ସେ କଥା ଯଦି ରାଜ୍ୟ ସରକାର ଠିକ୍ ଭାବରେ ନ କରନ୍ତି, ମୋତେ ଲାଗୁଛି ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ପ୍ରକାର 2022 ସୁଦ୍ଧା ଆମର ଲକ୍ଷ୍ୟ ଥିଲା ସେଇଟା ପୁଣି ଘୁଞ୍ଚିଲା, ବର୍ଷ 2 ବର୍ଷ ଠିକ୍ ସେଇଭଳିଆ ଏଇଟା ମଧ୍ୟ ହେବ। 2021-22 ରାଜ୍ୟ 21.31 ଲକ୍ଷ ପରିବାରକୁ ଟ୍ୟାପ୍ ପାଣି ସଂଯୋଗ ଦେବାକୁ ଲକ୍ଷ୍ୟ ରଖିଥିବା ସମୟରେ 2022-23 22.53 ଲକ୍ଷ ଏବଂ 2023-24 18.87 ଲକ୍ଷ ପରିବାରକୁ ଟ୍ୟାପ୍ ପାଣି ସଂଯୋଗ ଯୋଗାଇ ଦେବା ନିମନ୍ତେ ଲକ୍ଷ୍ୟ ନିର୍ଦ୍ଧାରଣ କରିଛି, ଯାହାଫଳରେ ରାଜ୍ୟରେ ସମ୍ପୂର୍ଣ୍ଣ ଜଳ ଯୋଗାଣ ଲକ୍ଷ୍ୟ ହାସଲ କରାଯାଇପାରିବ। 2021-22 ରାଜ୍ୟ ନିକଟରେ ଜଳ ଯୋଗାଣ କାର୍ଯ୍ୟ ନିମନ୍ତେ 6,596 କୋଟି ଟଙ୍କାର ପାଣ୍ଠି ଉପଲବ୍ଧ ରହିଛି। ତେଣୁ ପାଣ୍ଠି ଉପଲବ୍ଧତାରେ କୌଣସି ଅଭାବ ନାହିଁ। ବିଦ୍ୟାଳୟ, ଆଶ୍ରମ ବିଦ୍ୟାଳୟ ଓ ଅଙ୍ଗନୱାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ସ୍ୱଚ୍ଛ ଟ୍ୟାପ୍ ଜଳ ସଂଯୋଗ ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 100 ଦିନିଆ ଅଭିଯାନ ଘୋଷଣା କରିଥିଲେ। ଏହାକୁ ଅକ୍ଟୋବର 2, 2020 ଆରମ୍ଭ କରାଯାଇଥିଲା। ଓଡ଼ିଶାରେ 25,820 ବିଦ୍ୟାଳୟ ଏବଂ 11,913 ଅଙ୍ଗନୱାଡ଼ି କେନ୍ଦ୍ରକୁ ଟ୍ୟାପ୍ ଜଳ ଯୋଗାଣ କରାଯାଇଛି। ଆସନ୍ତା କିଛି ମାସ ମଧ୍ୟରେ ଅବଶିଷ୍ଟ ବିଦ୍ୟାଳୟ, ଆଶ୍ରମ ବିଦ୍ୟାଳୟ ଓ ଅଙ୍ଗନୱାଡ଼ି କେନ୍ଦ୍ର ସମେତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ କେନ୍ଦ୍ର, ଗ୍ରାମ ପଞ୍ଚାୟତ ଅଟ୍ଟାଳିକା, ଆରୋଗ୍ୟ କେନ୍ଦ୍ର ଆଦିରେ ଟ୍ୟାପ୍ ଜଳ ଯୋଗାଣ ସହିତ ଉନ୍ନତ ସ୍ୱାସ୍ଥ୍ୟ, ସ୍ୱଚ୍ଛତା ଓ ପରିଚ୍ଛନ୍ନତାରେ ସୁଧାର ଆଣିବା ନିମନ୍ତେ ପଦକ୍ଷେପ ନେବା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟକୁ କୁହାଯାଇଛି। ବାସ୍ତବରେ ଏମାନେ ଯେଉଁ ରେଟ୍ରେ କାମ କରୁଛନ୍ତି, ଯେଉଁ ସ୍ପିଡ଼୍ରେ କାମ କରୁଛନ୍ତି, ମୋତେ ଲାଗୁଛି ଏହା ବିଳମ୍ବ ହୋଇପାରେ। ତା ସତ୍ତ୍ୱେ ମଧ୍ୟ ମୁଁ ଥରେ 2 ଥର ଏଟାକୁ ରିଭ୍ୟୁ କରିଛି, ଏହାକୁ ଆଉ ଥରେ ରିଭ୍ୟୁ କରିକି ଆମେ ତାକୁ ତ୍ୱରାନ୍ୱିତ କରିବା। ଜଲ ଜୀବନ ମିଶନ ଅନ୍ତର୍ଗତ ଜଳ ସଙ୍କଟଗ୍ରସ୍ତ କ୍ଷେତ୍ର, ଜଳ ଗୁଣବତ୍ତା ଭଲ ନଥିବା ଗ୍ରାମ, ଆକାଂକ୍ଷୀ ଜିଲ୍ଲା, SC/ST ବହୁଳ ଗ୍ରାମ ଏବଂ ସାଂସଦ ଆଦର୍ଶ ଗ୍ରାମ ଯୋଜନା ପ୍ରତି ଗୁରୁତ୍ୱାରୋପ କରିବା ଲାଗି ରାଜ୍ୟଗୁଡ଼ିକୁ କୁହାଯାଇଛି। ଜଳ ଗୁଣବତ୍ତା ଅନୁଧ୍ୟାନ ଓ ନିରୀକ୍ଷଣ କାର୍ଯ୍ୟକଳାପଗୁଡ଼ିକୁ ପ୍ରାଥମିକତା ଦିଆଯିବ। ଏଥିପାଇଁ ଅଙ୍ଗନୱାଡ଼ି କର୍ମୀ, ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ, ପଞ୍ଚାୟତିରାଜ ସଦସ୍ୟ, ବିଦ୍ୟାଳୟ ଶିକ୍ଷକ ଆଦିଙ୍କୁ ନିୟୋଜିତ କରାଯିବ। ସେମାନଙ୍କୁ ଫିଲ୍ଡ ଟେଷ୍ଟ କିଟ୍ସ ଜରିଆରେ ଦୂଷିତ ଅଞ୍ଚଳରୁ ଜଳ ନମୁନା ସଂଗ୍ରହ ପାଇଁ ପ୍ରଶିକ୍ଷଣ ଦିଆଯିବ। ରାଜ୍ୟଗୁଡ଼ିକ ଜଳ ନମୁନା ପରୀକ୍ଷାଗାରଗୁଡ଼ିକର ଉନ୍ନତିକରଣ ଏବଂ NABL ମାନ୍ୟତା ସୁରକ୍ଷିତ କରିବାର ଆବଶ୍ୟକତା ରହିଛି। ଏହି ପରୀକ୍ଷାଗାର ଜନସାଧାରଣଙ୍କ ପାଇଁ ଖୋଲା ରହିବା ଉଚିତ, ଯାହାଫଳରେ ସେମାନେ ଜଳ ନମୁନା ଅଳ୍ପ ଖର୍ଚ୍ଚରେ ପରୀକ୍ଷା କରାଇପାରିବେ। ଜଳଜୀବନ ମିଶନରେ ଗୋଷ୍ଠୀଗତ ସମ୍ପୃକ୍ତିକୁ ବିଶେଷ ଗୁରୁତ୍ୱାରୋପ କରାଯାଇଛି। ଏହାକୁ ହାସଲ କରିବା ଲାଗି ରାଜ୍ୟ ସରକାର ଏଥିପାଇଁ ସହାୟକ କାର୍ଯ୍ୟକଳାପ ଯେପରିକି ଗ୍ରାମୀଣ ଜଳ ଓ ସ୍ୱଚ୍ଛତା ସମିତି, ପାଣି ସମିତିକୁ ସୁଦୃଢ଼ କରିବା ଆବଶ୍ୟକ। ଆସନ୍ତା 5 ବର୍ଷ ମଧ୍ୟରେ ଗ୍ରାମୀଣ କାର୍ଯ୍ୟ ଯୋଜନାକୁ ବିକଶିତ କରିବା ଉଚିତ। ଏଥିପାଇଁ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଲାଗି ପଦକ୍ଷେପ ନିଆଯିବା ଆବଶ୍ୟକ। ବର୍ତ୍ତମାନ ରାଜ୍ୟର 47,412 ଗ୍ରାମ ମଧ୍ୟରୁ ମାତ୍ର 1,184 ଗ୍ରାମରେ ଗ୍ରାମୀଣ ଜଳ ଓ ସ୍ୱଚ୍ଛତା ସମିତି କିମ୍ବା ପାଣି ସମିତି ରହିଛି। ଏହି ଗୋଷ୍ଠୀଗୁଡ଼ିକର ଗ୍ରାମୀଣ ସ୍ତରରେ ଯୋଜନା କାର୍ଯ୍ୟକାରିତା, 5 ବର୍ଷୀୟ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜଳ ଯୋଗାଣ ବ୍ୟବସ୍ଥାର ପରିଚାଳନା ଓ ରକ୍ଷଣାବେକ୍ଷଣରେ ମଧ୍ୟ ଏମାନଙ୍କର ପ୍ରମୁଖ ଭୂମିକା ରହିଛି। ଏମାନଙ୍କ ଜରିଆରେ ରାଜ୍ୟର ପ୍ରତ୍ୟେକ ପରିବାର
ବିଶେଷକରି ଜଳ ସଙ୍କଟରେ ଥିବା ପଶ୍ଚିମ ଓଡ଼ିଶାରେ ସବୁ ପରିବାର ନିକଟରେ ସ୍ୱଚ୍ଛ ଟ୍ୟାପ୍ ଜଳ ଯୋଗାଣ ସୁନିଶ୍ଚିତ ହୋଇପାରିବ। ରାଜ୍ୟରେ ଜଳ ଜୀବନ ମିଶନର ସଫଳ କାର୍ଯ୍ୟକାରିତା ନିର୍ଭର କରୁଛି ରାଜ୍ୟ ସରକାରଙ୍କ ଆନ୍ତରିକତା ଉପରେ, କାରଣ ଏହି ଯୋଜନା ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବରୁ ରାଜ୍ୟରେ ଏତେଟା ସଫଳ ହୋଇପାରି ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ରାଜ୍ୟର କୋଣ ଅନୁକୋଣରେ ଲୋକମାନେ ଆଜି ବି ନଳରେ ପାଣିକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁର୍ଗମ ଓଡ଼ିଶାରେ ମାଇଲ ମାଇଲ ବାଟ ଚାଲିବାକୁ ପଡ଼ୁଛି ଲୋକମାନଙ୍କୁ, କାହିଁକି ସେମାନଙ୍କ ଘରେ ପହଞ୍ଚି ପାରୁନି ପାଣି? ଯଦି କେନ୍ଦ୍ରରୁ ପାଣ୍ଠି ଆସୁଛି ତେବେ ଖର୍ଚ୍ଚ କରି ଯୋଜନା ପହଞ୍ଚାଇବାରେ ଅସୁବିଧା କ'ଣ? ଆଜିକାଲି ଯେଉଁ ସରକାରଙ୍କ ଉଦ୍ୟମରେ ଯେଉଁ ଘରେ ଘରେ ପାଣି ପହଞ୍ଚି ପାରିଛି, ଆଉ ଲୋକମାନଙ୍କୁ ଆଉ ଗୋଟେ କିଲୋମିଟର ଦୂର ପର୍ଯ୍ୟନ୍ତ ଯିବାକୁ ପଡ଼ୁନି, ସେମାନେ ସୁବିଧାରେ ଦିଓଳି ସଫିସିଏଣ୍ଟ ପାଣି ପାଇପାରୁଛନ୍ତି, ଆଉ ସେ ମାସିକ କର ଆଦାୟରେ ମଧ୍ୟ ଟିକସ ଦେଉଛନ୍ତି। ଆଗରୁ ପାଣି ପାଇଁ ବହୁତ ଅସୁବିଧା ସମ୍ମୁଖୀନ କରୁଥିଲୁ, ପାଣି ନଥିଲା ବେଳେ ବାରଦ୍ୱାର ବୋଲି ହାବିସ ପାଣି କି ଅନ୍ୟମାନଙ୍କ ଘର କୂଅରୁ ପାଣି ଆଣିକି ବ୍ୟବହାର କରୁଥିଲୁ, କିନ୍ତୁ ବର୍ତ୍ତମାନ ସେସବୁ ଅସୁବିଧା ସମ୍ମୁଖୀନ ଆମେ ହେବାକୁ ପଡ଼ୁନାହିଁ। ସରକାର ଯେଉଁ ପାଣି ଯୋଗାଣ କରିଦେଇଛନ୍ତି ଘର ଘର କି, ଆମେ ପଇସା ଡିପୋଜିଟ୍ କରିକି ନିଜ ଘରକୁ ପାଣି ଆଣିଛୁ ଏବଂ ସ୍ୱଚ୍ଛ ପାଣି ବ୍ୟବହାର କରୁଛୁ। ଆମ ଖରା ସିଜନରେ ଏଇ ପଟେ ପୁରା ଶୁଖି ଯାଉଛି ପାଣି, ଆଉ ମେନ୍ ରୋଡ୍ ପାର ହୋଇକରି ଆମେ ଏତିକି ଦୂରିଆରୁ ପାଣି ଆଣୁଛୁ, ଆମର ପାଣି ଲାଗି ବହୁତ ଅସୁବିଧା। ଆଉ ଆମର ଏଠି ନେତା ମନ୍ତ୍ରୀମାନେ ତ ଆମକୁ ଭୋଟ୍ ମାଗିଛୁ, କିନ୍ତୁ ଆମର ପାଣିର ସୁବିଧା କରୁନାହାନ୍ତି, ଆମର ପାଣିର ବହୁତ ଅସୁବିଧା ହେଉଛୁ। ଏଇ ଜାଗାରେ ପାଣି ଅସୁବିଧା ଯୋଗୁଁରୁ ପାଣି ପାଇଁ ବହୁତ ହଇରାଣ ହୋଇଯାଉଛି, 15 ଦିନ ପରେ ଏଇ ଜାଗାଟା ବି ଅଣ୍ଟିଯିବ, ତାପରେ ସେ ମେନ୍ ରୋଡ୍ ପାର କରିକି ପାଣି ଅଣା ହେଉଛି, ଆଉ ସେଥିପାଇଁ ପାଣି ପାଇଁ ଟିକେ ଆମକୁ ନିହାତି ଦରକାର, ଆଉ ଗାଧୋଇବା ପାଇଁ ଅସୁବିଧା, ପିଇବା ପାଇଁ ବି। ଆଜ୍ଞା, 2-3 ବର୍ଷ ଆଗରୁ ଆମର କପିଳାଭଟା ପଞ୍ଚାୟତରେ ଜଳ ଯୋଗାଣ ବାବଦରେ ମେଜର ପ୍ରୋବ୍ଲେମଟା ଥିଲା, ଯେବେରୁ ଆମର ଜଳ ଜୀବନ ମିଶନ ଯୋଜନାଟା ସରକାର ତିଆରି କଲେ ସେବେଠୁ ଆମର କପିଳାଭଟା ପଞ୍ଚାୟତଟା ଉପଯୋଗୀ ହୋଇପାରୁଛନ୍, ଏବଂ ଖାସ କରି ଆମର ଜଳ ଯୋଗାଣର ଆଉ ଅସୁବିଧା ହେଉନାହିଁ। ଆଜ୍ଞା, ଜଳ ଜୀବନ ପ୍ରକଳ୍ପରେ ଆମର କପିଳାଭଟାକେ ଆଜି ପର୍ଯ୍ୟନ୍ତ ପାଣି ଯୋଗାଇ ନେଇ ଦେବା ସରକାର ପ୍ରଶାସନ ତରଫରୁ, ସେଥିଲାଗି ଆଗେ ଗ୍ରୀଷ୍ମ ଋତୁ ହେଉଛେ, ତ ଆମେ ପାଣିର ବହୁତ ଅସୁବିଧା ହେବା ବୋଲିକରି ଆମେ ଭାବୁଛୁଁ। ସେଥିଲାଗି ଆମେ ପ୍ରଶାସନକେ ଅନୁରୋଧ କରୁଛୁଁ, ସରକାରକେ ଅନୁରୋଧ କରୁଛୁଁ, ଯେତେ ଜଲ୍ଦି ହେଇପାର୍ବା ଜଳ ଜୀବନ ପ୍ରକଳ୍ପରେ ଆମର କପିଳାଭଟା ଗ୍ରାମବାସୀମାନଙ୍କୁ ଜଳ ଯୋଗାଇ ଦେବି। ଖରା ମାସେ ଗରମ ହେଉଛେ, ପାଣି ଶୁଖି ଯାଉଛେ, ବର୍ଷା ହେଲେ କାଦ ହେଉଛେ, ନଦୀ ଆସୁଛେ, କେନ୍ ଚୁଆ ନାହିଁ କି କେନ୍ ବୋରିଂ ନାହିଁ କି କିଛି ନାହିଁ। ଆମେ ଖୋଲା ପାଣି କହୁଛୁ, ପତର କୁଞ୍ଜ ଯାଉଛି, କାଣା ଏଇଟା ଗଟ କୁଞ୍ଜ ଯାଉଛୁ, ସେ ପାଣି ଆମେ ରୋଗ ଦୌଡ଼ୁଛି, କାଣି ସରକାର ନେ ରୁଟିଲେ ସେନା ସରକାର ଟାଣେ ଆମେ ଯିମୁ, ସେ ସରକାର ନେ ଆମେ ସେ ଆମକୁ ମାନେ ସୁଧା ବି କି କେହନ ସବ ପାଣି ବି ଦେବା ବୋଲେ ଆମେ ପାଣି ଲାଗି ଆମ ମନକେ ରୋଗ ଧରୁଛି, ପତର କୁଇ ଯାଉଛି, ନଳକୁଆ ବୋଇଲେ ସେନା ଆମ ମନକେ ରୋଗ ନାଇଁ ଧରିତି। ତା ପାଣି ଲାଗି ଯେନ୍ ଅସୁବିଧା ଆମେ ଯେନ୍ ଭୋଗୁଛୁ ଆଜ୍ଞା, ଏବେ ବର୍ତ୍ତମାନ ସକାଳେ ଯାଇକରି 2 କିଲୋମିଟର ଆମେ ବାଇକ୍ରେ ଯାଇକରି ପାଣି ଆଣିକରି ବ୍ୟବହାର କରୁଛୁ, ଆର ପାଣି ଲାଗି ଆମେ ବହୁତ ଅସୁବିଧାରେ ଅଛୁ ଆଜ୍ଞା। କଲେକ୍ଟରକୁ 2008 ଯେନ୍ ଜଣେଇଥିଲୁ ଆମେ, ସେମାନେ ଯେନ୍ଟାକି ଚେକ୍ କରିକରି ଯେନ୍ ଟ୍ୟାଙ୍କ କରିକରି ଦେଇଥିଲେ, ବର୍ତ୍ତମାନ ପାଣି ଟ୍ୟାଙ୍କ ହେଲା ପରେ ମଧ୍ୟ ଢାବାମାନଙ୍କୁ ଯାଉଛି ପାଣି, ତାପରେ ହୋଟେଲ ବାଲି ନେଉଛନ୍ତି ପାଣି, ବଲର ଫାର୍ମରେ ପାଣି ଲାଗୁଛି ଆଜ୍ଞା, ପାଣି ଲାଗି ଖୁବ ଅସୁବିଧା ଭୋଗୁଛୁ ଆଜ୍ଞା। ମାନେ ଏଇଟା ଫ୍ଲୋରିନ୍ ଅଛି ବୋଲି କହିଲେ ଆଜ୍ଞା, ତାପରେ SBI ବି ଆମର ପାଣି ଟେଷ୍ଟିଂ ହେଲା, ସେମାନେ କହିଲେ ଫ୍ଲୋରିନ୍ ଅଛି, ପାଣି ୟୁଜ୍ ନେଇ କର ବୋଲି କହିଲେ, ତାପରେ ପାଣି ୟୁଜ୍ ନେଇ କରବାର ଆଜ୍ଞା। ପୁଞ୍ଜି ପରେ ଗୋଟେ ନଲ ଅଛି ଆଜ୍ଞା, ଏମିତି ଗନ୍ଧି ଯାଉଛେ, କୁଇ ଯାଉଛେ, ପେନ୍ ଖାବାର ନି ପିଇବାର ନି, ଜୋରକେ ଅଛୁ ଗାଁ ଗଲା ବାରି, ଆର କୋଡ଼ୁଛୁ ପେନ୍ ନେଉଛୁ ବି, ସେ ଚୁଆଁତି ବି ପେନ୍ ନି ପାଜରବା, ମୁଲ ବେଟି ଚାହାର ବେଟି ପତର ତୋଲି ଯାଉଛୁ, ଆର ଘୁରମୁସି କରି ପରିଛୁ ଛନେକର, ଆର ଟାମଡ଼ି ଟାମଡ଼ି ଅଛୁ, ପେନ୍ ଖାଇବାକେ ଅସୁବିଧା, ଗୋଧବାକେ ଅସୁବିଧା, ସବୁ ବାଟକେ ଆମକେ ଅସୁବିଧା। ପୁଞ୍ଜି ପରାକେ ଆସୁ ଯେ ପେନ୍କେ ହିରେ ଫେରେ ଆସୁ, ପଥରକେ କୋଡ଼ କୋଡ଼ସୁଁ ଘଣ୍ଟେକ, ଫଟକାସୁଁ ଘଣ୍ଟେକ, ଆର ପେନ୍ ନେସୁ। ମୁଁ ଇ ସରକାରକେ ଭୋଟ ଦେଲୁ, ଆମକେ ପେନ୍ ଗୋଟେ ଦାତା ନଲା ଅଛେ, ନା କାଜେ ନଲା ଦିଛେ, ପେନ୍ ପୁନା ନିଲୁ ନେଇ ଦେବାର ନା, ଅର୍ଦ୍ଧା ଘଣ୍ଟେ ନା ଛଟପଟେ ଫଟେ ମରୁଛୁ, ଆମର ଜୀବନ ଦେଖନୁ, ଗାଧବାକେ ନେଇ ଖାଇବାକେ ନେଇ,
ଆମେ ଘଣ୍ଟା ଘଣ୍ଟା ଆସିକିରି ବୋରିଂରେ ବୋରିଂ ତିନିଟା ଚାରିଟା ଥିଲେ ବି ନିକା ସେଥରଟା ହଳଦିଆ ପାନ୍ ବାହାରୁଛେ ଆର୍ ଟିକେ ବି ଭଲ୍ ନେଲା ବାର୍କେ ପାନ୍ ବି ଆରୁ ଆମକୁ ସେ କୁଆମାନଙ୍କର ପାନ୍ ବି ପିଇଲେ ବି ରୋଗ ବେମାର ବି ହେଉଛେ ଆର୍ ଇନର୍ ପାନ୍ ବି ଆମେ ଘଣ୍ଟା ଘଣ୍ଟା ଧରିକିରି ବି ଯୋଗୁଛୁଁ ମାଡ଼ ଗାଲି ବି ଲାଗି ଯାଉଛୁଁ ଆମର ଛୁଆ କୁଟୁମ୍କେ ବି ନିକା ଇଟା କିଛି ରାନ୍ଧି ବାଡ଼ିକିରି ବି ଭଲ୍ କରି ଦେଇନି ପାର୍ବାର୍କେ ଆରୁ MLA ଆସିଲେ ଆରୁ ଉଦ୍ଘାଟନ କରିକୁରା ଦେଲେ ଆର୍ ପାନ୍ ଦେବେ ବୋଲିକିରି କହିଲା ଆଲକେ ଦେଖ୍ଲା ଆଲକେ ଏତ୍କି ଦିନ ହେଇଗଲାନ କିଛି ପାନ୍ ନାଇଁ ଆମର ପାଇପ୍ ପୁପା ବି ସବୁ ଫାଟି ଫୁଟା ଗଲାନ ପାନିର୍ ବଡ଼ା ଗୁଲଗୁଲା ଆମେ ହେଉଛୁଁ ମାର୍ ଘିଚା ଟଣା ଲାଗି ଯାଉଛୁଁ କିଏ ପିଟି ଗଲା ଦଉଛେ ଆମକେ କିଏ ନି ନେଇ ଆସ ପାନ୍ ବୋଲୁଛେ ଆମେ କେନ୍ତା କରି ଚଲ୍ମୁ ଆମେ ପାନ୍ ତ ପାଇବାର୍ ନି କେତ୍ କି ଦୁଇ ତିନି କିଲୋମିଟର ଆମେ ପାନ୍ ଆଣିକରି ଆମେ ରାନ୍ଧିପାରମୁ କାଁ ଦେଇପାରମୁ କାଁ ଆମେ ବୁଢ଼ା ବୁଢ଼ୀ ଲୋକ ଆମେ ବହୁତ ଅସୁବିଧା ହେଉଛୁ ହଁ ପାନି ଲାଗି ଇନର୍ ପାନ୍ ଆଜ୍ଞା ଦେଖୁନ୍ ହଳଦିଆ ହେଉଛେ ପିଇନି ହେବାର୍ ଖେଇନି ହେବାର୍ ଖାଇଲେ ହଳଦନିଆ ବାହାରୁଛେ ଭାତ ବି ଲାଲିଆ ଦିଶୁଛେ ଆରୁ ନୁନିଆ ନୁନିଆ ବାସୁଛେ ପାନ୍ ଆରୁ ଦେଖୁନ୍ ଆଜ୍ଞା ଆମେ ତ ସରପଞ୍ଚ ମେମ୍ବର୍ ଯେଉଁ ପିଉ ସବୁ କହିକରି ସେଟା କନୁନା ବି ଆମର କେହି ନି ଶୁଣବାର ଆଜ୍ଞା ବହୁତ ଅସୁବିଧା ହେଉଛେ ନେଇଗଲେ ବି ପ୍ରାୟ ଘଣ୍ଟା ଘଣ୍ଟା ଠିଆ ଉଠବାର୍କେ ପଡ଼ୁଛେ ଲାଇନ୍ ଲାଗୁଛୁଁ ପାନ୍ ହେନ୍ତା ମିଲ୍ବାନି ବି କେନ୍ ଟାଇମ୍ରେ ମିଳୁଛେ କେନ୍ ଟାଇମ୍ରେ ନି ବି ମିଲ୍ବାର୍ ଆର୍ ପୁରା 1 କିଲୋମିଟର ପାନ୍ ନେଇଯିବାର ପଡ଼ୁଛେ ପାନ୍ ଚାଲୁନି ହେବାର ଖାଲି ଜମୁ ବୋଇଲେ 4 ମାସ ହେଲାନ ସେ ପାନ୍ ଏକା ଦେବାରନି ଗାଁ ଖୁଲି ଆଗରୁ ଦିଆ ହେଇଥିଲା ସେଟା ତ ପାଇପ୍ ଲାଇନ୍ ଘିଚି ଦିଆ ହେଇଯାଇଛି ଆର୍ ଦେବାରନି 4 ମାସ ହେଲାନ ହେଟା 1 କିଲୋମିଟର ତ ନେଇ ଯାଉଛୁଁ ସବୁବେଳେ କାମ କବାର ଛାଡ଼ି କରିବି ଅସୁବିଧା ହେଉଛେ ପାନ୍ କେନ୍ ଡୁଡ଼ା ନଲା ମୁର୍ଦ୍ଦାର ହେଉଛେ ସେଥିର୍ ପାନ୍ ଗଲା ଆମେ ଖାଉଛୁଁ ଆମର ଅସୁବିଧା ସବୁ ହେଉଛେ ବେମାର ସେମାର ମୁର୍ଦ୍ଦାର ଉଭୁଲି ଆଣିଲେ ବି ଖାଉଛୁଁ ପାନ୍ କେନ୍ ଅସୁବିଧା ହେଉଛେ ବାଟଘାଟ ବି ରାସ୍ତା ବି ନିନା ଆମେ ବେଲ୍ ଝିଟି ଝିଟି ଆଣି ଆଣିକରି ଇଧର ସକାଲ ଉପରକେ ଅଛୁଁ ଆର୍ ଫେର୍ ଆଣୁଛୁଁ ଆର୍ ଘରକେ ନେଇକରି ଖାଉଛୁଁ ବୋଲେ ଖୁବ୍ ଅସୁବିଧା ବାବା ସବୁଦିନକେ ଆଟକାଲ 12 ମାସ ଲୋକମାନଙ୍କୁ ବି କହି ଦେଖଲୁ ନା ସରପଞ୍ଚକେ କହି ଦେଖଲୁ ଆର୍ ଲୋକ ବି କହି ଦେଖଲୁ ସଦାବେଳେ ବି ଆମେ ଜୋରର ପାନ୍ ବର୍ଷା ହେଲେ ବି ଜୋରକେ କୁଡ଼ି କରି ଖାଉଛୁଁ ବର୍ଷା ଯଦି ଖୁବ୍ ହେଇଗଲା ବେଲେ ବାହାର ଢୁଡ଼ା ନଲାର ପାନ୍କେ ଆଣିକରି ଖାଉଛୁଁ ଆମେ ଯେ ଏମିତି ସେଇ ଗାଡ଼ିଆ ପୋଖରୀରେ ଆମେ ଚଳୁଛୁ ଯେ ସେଇଥିରେ ପାଣି ସାରୁଛୁ ସେଇଥିରେ ଗାଧୁଆ ପାଧୁଆ ରୋଷେଇବାସ ଭୋଜି ଭାତ ପାଣି ବି ସେଇଠୁ ଆସୁଛି ଆଉ ଏଇଭଳିଆ ସମସ୍ୟାରେ ଆମେ ଚଳୁଛୁ କ'ଣ ପାଇଁ ଆପଣଙ୍କ ଗାଁକୁ ହେଇପାରୁନି ଭାବୁଛନ୍ତି ସବୁବେଳେ ତ ପାଣି ଯୋଗାଇ ହେଉଛି ସବୁବେଳେ ଯୋଗାଇ ଆମର ଯେଉଁ ବାବୁମାନେ ଆସୁଛନ୍ତି ସେ ଲେଖାପଢ଼ା କରି ନେଉଛନ୍ତି କିଛି ଫେରୁନାହାନ୍ତି ଆଉ ଆମେ ଆଉ କିଛି ଆମେ ତ ଏ ବିଷୟରେ ଆମେ ସମସ୍ତ ଏପଟେ ଗାଁ ଗହଳି ଲୋକ ଜାଣିପାରୁନୁ କିଛି ଏଣୁକରି ସେମାନେ ଆସିଲେ ଲେଖାପଢ଼ା କରି ନେଇକରି ଗଲେ ପାଣି ଆମେ କେତେଥର କହିଛୁ ସରପଞ୍ଚକୁ କହିଛି ଜିଲ୍ଲା ପରିଷଦକୁ କହିଛି ନୋମିନି କହିଛି ହଁ କହିଛନ୍ତି ପାଣି ଦେବେ ବୋଲି କିନ୍ତୁ କହିକିରି ଫଟୋମଟ ଉଠାଉଛନ୍ତି କେବେ କରୁନାହାନ୍ତି ପରେ ଆମେ ସେଇ ପାଣିରେ ବ୍ୟବହାର କରୁଛୁ ଗାଧୋଉଛୁ ସେଇଠି ଗାଈ ଗାଧୋଉଛୁ ସେଇଠି ପାଣି ପିଉଛୁ ଆଣିକି ରୋଷେଇ ଘର କରୁଛୁ ଭାତ ଡାଲି ତରକାରୀ ସେଇଥିରେ ସବୁ କରୁଛୁ ସେଇଥିରେ ଲୁଗାପଟା ସଫା କରୁଛୁ ଆଉ ଯାହା ଜୀବାଣୁ ଆମ ଶରୀରକୁ ଯିବେ ରୋଗ ବୈରାଗ ଝାଡ଼ା ବାନ୍ତି ଅନେକ ହେଉଛି ଆଉ କେବେ ତ ସରକାର ଏକଥା ବୁଝୁନାହାନ୍ତି କାରଣ ଏବେ ବି ଟ୍ୟୁବ୍ୱେଲ୍ ନଷ୍ଟ ହୋଇଗଲା ଯାହା ବି ଥିଲା ଯେଉଁ ପାଣି ବାହାରୁଥିଲା ସେଇଟାକୁ ସୋଲାର ସିଷ୍ଟମ୍ ଖରାପ କରିଦେଲେ ଏବଂ ଯେଉଁ ପାଣି ବର୍ତ୍ତମାନ ଦେବା କଥା ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଘର ଘରେ ପାଣି ସପ୍ଲାଏ କରିବା ପାଇଁ ଏପର୍ଯ୍ୟନ୍ତ ବି ଅନ୍ୟ ଗାଁରେ ହେଲାଣି କିନ୍ତୁ ଏ ଗାଁକୁ କରାଯାଏ ନାହିଁ ଏମାନେ ଅଳ୍ପ ପରିବାର ରହିଛନ୍ତି ବୋଲି ଆମକୁ ଗୁରୁତ୍ୱ ଦେଉନାହାନ୍ତି ତେଣୁ ଗାଁର ଗ୍ରାମବାସୀ ସମସ୍ତେ ଅସନ୍ତୁଷ୍ଟ ଯେ ଆମେ ଏତେ ବର୍ଷ ଏତେ ସରକାରଙ୍କୁ କହିଲା ପରେ ବି ଏତେ ଦରଖାସ୍ତ ଏତେ ଫୋନ୍ କଲା ପରେ ବି କେହି ବି କରୁନାହାନ୍ତି ସମସ୍ତେ ଖାଲି କହୁଛନ୍ତି ଲେଖୁଛନ୍ତି ଯାଉଛନ୍ତି ତେଣୁ ଆମେ ଦାବି କରୁଛୁ ଗ୍ରାମବାସୀମାନେ ଯେ ଆମକୁ କେମିତି ହେଲେ ଆମର ସମସ୍ତଙ୍କ ଘରେ ବିଶୁଦ୍ଧ ଆଉ ପର୍ଯ୍ୟାପ୍ତ ନିୟମିତ ପାଣି ଆମ ଗାଁରେ ଯୋଗାଇ ଦିଆଯାଉ କୋଠ ଗାଁ ପୋଖରୀରୁ ଆଣିଲୁ ପାଣି ଆଉ ପୋଖରୀ ପାଣି କ'ଣ କରୁଛନ୍ତି ପୋଖରୀ ପାଣି ଆଣୁଛୁ ରୋଷେଇ କରିବା ପାଇଁକି ଆଉ ଘର ପାଣି ଗୁଡ଼ାକରେ ଆଇରନ୍ ମିଶା ରହିଥିବା ହେତୁ ରୋଷେଇ ପାଇଁ ଉପଯୋଗୀ ନୁହଁ ସେଥିପାଇଁ ସେଇ କୋଠ ଗଡ଼ିଆ ପୋଖରୀ ପାଣି ଆମେ ଖାଉଛୁ ସେଇଥିରେ ଗାଈ ଗୋରୁ ଗାଧୋଉଛନ୍ତି ସବୁ ଅଲଗା ଅଲଗା ଅନ୍ୟାନ୍ୟ କାର୍ଯ୍ୟ ସେଇଥିରେ ହେଉଛି ଗାଧୁଆ ପାଧୁଆ ମଜା ଧୁଆ ସବୁ ଚାଲିଛି ସେଇ ଆସିକି ରୋଷେଇ ହେଉଛି ସେଆକୁ କ'ଣ କରାଯିବ ହଁ ଦୂଷିତ ପାଣି ଇଏ ପ୍ରାୟ 70-75 ବର୍ଷର ପୂର୍ବର ଇଏ ସମସ୍ୟା ଏ ଗାଁର ଆମେ ଗର୍ଭବତୀ ମାଈମାନେ ବି ପାଣି ନେଇଯାଉଛୁ ଡ୍ୟାମ୍ରୁ ପାଣି ଆଣିକରି ଖାଉଛୁ ମଇଳା ପାଣି ଖାଉଛୁ ଆଉ ସେଥିରେ କେତେ ରୋଗ ବେମାର ହେଉଛେ ଜ୍ୱର ତପ ଖାସ ସବୁ ହେଉଛେ ପାଣି ମିଳୁନାହିଁ ଟାଙ୍କି ଦେଇଦେଇଛେ ଯେ ପାଣି ନାଇଁ ଆଇବାର କି କେହି ମିଟିଂ ନାଇଁ କରିବାର ପାଣି ବାବଦରେ କି କେହି ପଚରାବାର ନାଇଁ କିଛି କହିବାର ନାଇଁ କି ବିଭିନ୍ନ ପ୍ରାର୍ଥୀ ଦଳମାନେ ଆଉଛନ୍ ହେଲେ କେହି କିଛି କହିବାର ନାଇଁ କି ଆମର ତ ଇନେ 10 ବର୍ଷ ହେଲାନ ଆମର ପାଣି ଟାଙ୍କି ହେଇଯାଇଛେ ବାକି ପାଣି ମଝିରେ ମଝିରେ ଦେଉଥିଲେ ଗଲା ଏପ୍ରିଲ ମାସ ନୁ ପାଣି ପୁରା ବନ୍ଦ ହେଇଯାଇଛେ
ତାପରେ ଖରା ବର୍ଷା ଶୀତ ବହୁତ ପରିଷ୍କାର ପାଣି ଆମ ଠେଙ୍ଗ ଡ୍ୟାମ୍ରୁ ଆସୁଛେ, ଆଣୁଛୁ ଆମେ ଭୁଇ କରି, ଆର୍ ହେଟା ଖାଉଛୁ। ଆମକୁ ଝାଡ଼ା ଜ୍ୱର ବାନ୍ତି ସବୁ ବି ହେଉଛେ, ସମସ୍ତଙ୍କର ସବୁବେଳେ ଅସୁବିଧା। ଆଉ ନଳକୂଅ ବି ନାହିଁ, ଆମର 50 ଘରରେ ଆମେ ଗୋଟେ ନଳକୂଅରେ ବ୍ୟବହାର କରୁଛୁ ସମସ୍ତେ। ପାଣି କେତେବେଳେ ବାହାରିଲେ କେତେବେଳେ ନାଇଁ ବି ବାହାରବାର ପାଣି, ପାଣିର ଲାଗି ଆମେ ବହୁତ ଅସୁବିଧା ପାଉଛୁ ସମସ୍ତେ। ପାଣି ଟାଙ୍କି ବନେଇ ଦେଇଛନ୍, ଚୁନା ଚୁନା ଲଗେଇ ଦେଇଛନ୍, 10 ବରଷ ହେଲାଣି ପାଣି ନାଇଁ ଦେବାକେ, 2 ମାସ 3 ମାସ ଦେଇଦେଲେ ସେନୁ ବନ୍ଦ କରିଦେଇଛନ୍। ଛୁଆ ପିଲା ଧରି ଆମେ କେତେ ଦୁଃଖ ପାଉଛୁ, ଜ୍ୱର ତପ ହେଉଛେ, ଝାଡ଼ା ବାନ୍ତି ହେଉଛୁ, ପାଣି ଭଲଟା ନାଇଁ ପାର୍ବା। ନଳକୂଆଁ ଅଛେ, 50ଟା ଘରରେ ଗୋଟେ ନଳକୂଆଁ ଅଛେ, ପାଣି ଆମେ ପିଇ ନାଇଁ ପାର୍ବାକେ, ବହୁତ କଷ୍ଟ ପାଉଛୁ। ସେମାନେ ପାଣି ନା ହିଁ ନାଇଁ ପକାବା, କି ମିଟିଂ ପତ୍ର ବି ସେତି ନା ହେବାକେ, ସେଥିରୁ କଥା ପଚାରିଲେ ସିନା ଆମେ କହିମୁ ପାଣି ନା କହିବାର ନାଇଁକେ, ଆମେ ତାକୁ କହୁଛୁ, ସେମାନେ କିଛି ନାଇଁ କର୍ବା। ଭାରତର ଘରେ ଘରେ କେମିତି ନଳରେ ଜଳ ପହଞ୍ଚିବ ସେହି ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଜଲ୍ ଜୀବନ ମିଶନ। ଭାରତରେ ଯୋଜନାର ସଫଳ ରୂପାୟନ ହୋଇଚାଲିଛି। ଧାର୍ଯ୍ୟ ଲକ୍ଷ୍ୟ ଥିଲା 2024 ସୁଦ୍ଧା ସବୁ ଭାରତୀୟଙ୍କ ଘରେ ନଳରେ ଜଳ ପହଞ୍ଚିବ। ଆଉ ଯେଉଁ ଗତିରେ ଏହି ଯୋଜନା ଆଗେଇ ଚାଲୁଛି, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ମୁସ୍କିଲ ଲାଗୁନାହିଁ। କିନ୍ତୁ ଓଡ଼ିଶା କଥା ଯଦି ଚିନ୍ତା କରିବା ବେଳକୁ ଯୋଜନାର ସଫଳ ରୂପାୟନ ନହେବା ପରି ମନେ ହେଉଛି, କାରଣ ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବ। ପୁଣି ଆପଣଙ୍କ ସହ ଦେଖା ହେବ ଆଗାମୀ ସପ୍ତାହରେ। ଆଉ ଏକ ସରକାରୀ ଯୋଜନା ନେଇ ଆମେ ଆସିବୁ ଲୋକ କଲ୍ୟାଣ କାର୍ଯ୍ୟକ୍ରମରେ। ବିଦାୟ ଦିଅନ୍ତୁ, ନମସ୍କାର।